କ୍ୟାପଚର କ୍ୟାମେରା କ୍ୟାମେରା ହ୍ୟାଲୋ ସାର୍ ଆପଣଙ୍କୁ ଏଠାରେ ବସି ଟିକେ କେନ୍ତା ଲାଗୁଛି ବସାବସି ଯାଉଛି କି କୁହନ୍ତୁ ସାର୍ କେନ୍ତା ଆପଣଙ୍କୁ ଲାଗୁଛି ଯେ ଧ୍ୟାନ ଦେବେ ସାର୍ କୁହନ୍ତୁ ଆମର ଓଟିଭିର ଅପରେଟର କି ମଶା କାମୁଡ଼ିଛି ମଶା କେନ୍ତା କାମୁଡ଼ିଛି କାମୁଡ଼ିଛି କୁଣ୍ଡଉଛି ଟିକେ କୁଣଉଛି କେମିତି କୁଣଉଛି ଖୋଜଉଛି ଆଙ୍ଗୁଠି ମାରି ଦଉନ୍ତୁ ନା ସାର୍ ଭଲ ଲାଗିବ ସାର୍ ଆଙ୍ଗୁଠି ମାରି ଦଉନ୍ତୁ ଭଲ ଲାଗିବ ଖୋଜିଗଲାଣି କେମିତି ଖୁଛି କୁଣ୍ଡେଇଲା ଭଜା ଲାଗୁଛି ସବୁ ଜାଣିଛନ୍ତି ବାସନା ତେଲ ମାଗିଦେବେ ଛାଡ଼ିଯିବ ଗୋଲୁ ଦୋକାନରେ ମିଳିବ ଗୋଲୁ ଦୋକାନରେ ଗୋଲୁ ଦୋକାନରେ ନାହିଁ ସେଇଟା ଓଡ଼ିଶାର ମଙ୍ଗା ହେବ ସେଇଟା ଆମର ନମ୍ବର ଦିଅନ୍ତୁ ତୁମର ଘରକୁ ଗୋଟେଇ ଦେବି ଘରକେ ତୁମେ ତ ଏଠାରେ ରହୁଛ ନା ଗୋଟେଇ ଦେବି କିରୋସିନି ତେଲ ତାହେଲେ ମାଖି ଦେବ ନା ତୁମର ଦେହର ସବୁ ରକ୍ତ ଝାଳ ସବୁ ବୋହିଯିବ